ଧର ତମର ଏମର୍ଜେନ୍ସିରେ ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆମର DHHରେ ନୂଆ ଆରମ୍ଭ କରାଯାଇଛି ଏକ୍ସରେ ସର୍ଭିସେସ୍, ଏମର୍ଜେନ୍ସି ଟାଇମ୍ରେ ମଧ୍ୟ ସେଟାକୁ ୟୁଜ୍ ହେଇପାରିବ। ସେଥିରେ ଡେଫିନେଟ୍ଲି ଆମର ନମ୍ବର ଅଫ୍ ପେସେଣ୍ଟ ଯେଉଁଟା ଏକ୍ସରେ ସର୍ଭିସେସ୍ ଦରକାର ହେଉଛି ସେ ଲୋକମାନେ ବହୁତ ଲାଭାନ୍ୱିତ ହେବେ। ତା ଛଡ଼ା DDC କାଉଣ୍ଟର ଯେଉଁ ଆମର ନିରାମୟ କେନ୍ଦ୍ର ଅଛି ସେଥିରେ ବି ଯେହେତୁ ମେଡ଼ିସିନ୍ର ଡିସବର୍ସେଲ୍ ବହୁତ ବେଶୀ ଦରକାର ପଡ଼ୁଥିଲା, ସ୍ପେସ୍ କମ୍ ହେଉଥିଲା ବୋଲି ସେଥିପାଇଁ ତାକୁ ମଧ୍ୟ ଏକ୍ସଟେନ୍ସନ୍ କରାଗଲା। ତା ଛଡ଼ା ସବୁଠାରୁ ଭଲ ଯେ ଆମର ବ୍ଲଡ଼ ବ୍ୟାଙ୍କରେ ଗୋଟେ ବ୍ଲଡ୍ ସେପରେସନ୍ ୟୁନିଟ୍ ବହୁତ ଦିନ ଫଙ୍କସନାଲ୍ ହେବାର ରିକ୍ୱାରମେଣ୍ଟ ଥିଲା, ସେଇଟା ମଧ୍ୟ କରାଯାଇଛି। ଏବେ ବହୁତ ଥାଲାସେମିଆ, ଏନେମିଆ ଆଉ ସିକିଲ୍ ସେଲ୍ ପେସେଣ୍ଟ ଯେଉଁମାନେ ଅଛନ୍ତି କିମ୍ବା ଏମର୍ଜେନ୍ସି ICUରେ ଯେଉଁ କେସେସ୍ ମାନେ ଅଛନ୍ତି ସେମାନଙ୍କୁ RBC ଲୋଡେଡ୍ ବ୍ଲଡ୍ ହେଉ କିମ୍ବା ପ୍ଲାଜମା ସେପରେସନ୍ ଯେଉଁଟା ଆମର କୋଭିଡ଼ ଟାଇମ୍ରେ ବି ବହୁତ ଦରକାର ହେଉଥିଲା ଗୋଟେ ଟାଇମ୍ରେ, ସେ ପ୍ରକାର ଏମର୍ଜେନ୍ସି କେସେସ୍ ଯଦି ଦରକାର ହେବ ସେଇଟା ମଧ୍ୟ BBMCHରେ DHHରେ ଆଭେଲେବୁଲ୍ ହେବ। ସେ ସବୁ ମେସିନ୍ସ ମଧ୍ୟ ଆମର ଇନଷ୍ଟଲ୍ ହୋଇଯାଇଛି। ତା'ର ଲିମିଟ୍ ଅଛି, ଗୋଟେ ଦିନରେ ଗୋଟେ ଲିମିଟ୍ ହିଁ ପେସେଣ୍ଟ ଏତିକିଟା ହିଁ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ ହୋଇପାରିବ। ତା ଛଡ଼ା ଆମର ନଟ୍ ଓନ୍ଲି DHH ଉପରେ ହିଁ ଖାଲି ଇଏ, ସବୁ ସବ୍ ଡିଭିଜନାଲ୍ ହସ୍ପିଟାଲ CHC ଗୁଡ଼ାରେ ବି ଅଲ୍ଟ୍ରାସାଉଣ୍ଡ ଫେସିଲିଟି ମଧ୍ୟ ଆଭେଲେବୁଲ୍ ଅଛି। ଲୋକମାନଙ୍କୁ ଆମେ ଅନୁରୋଧ କରିବା ଯେ ସେ ଜାଗାରେ ସେମାନେ ଯାଇକି ମଧ୍ୟ କରାଇପାରିବେ। ଏବଂ ତା ଛଡ଼ା ଆମର ବହୁତ ଆମେ ଯେତେ ପ୍ରାଇଭେଟ୍ ଅଛନ୍ତି ଯେଉଁମାନେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ତାଙ୍କ ସହିତ ବି ଗୋଟେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଏଗ୍ରିମେଣ୍ଟ ମଧ୍ୟ ହୋଇଛି, ବହୁତ ଶୀଘ୍ର ସେଇଟା ମଧ୍ୟ ଜଣାପଡ଼ିବ। ସେମାନେ ଗରିବ ଲୋକମାନଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କିଛି ପରିମାଣରେ ମାଗଣା ଚିକିତ୍ସା ମଧ୍ୟ କିମ୍ବା କମ୍ ସବସିଡାଇଜ୍ ଚିକିତ୍ସା ମଧ୍ୟ ପ୍ରୋଭାଇଡ଼୍ କରିବେ। ସେ ବାବଦରେ ଆମେ ଆଗାମୀ ଦିନରେ ଜଣାଇବୁ।